ବାଇଗଣ ଆଳୁ ଭଜା, ଆଳୁ ଚଟଣି, ଚିକେନ୍, ଇଏ ଶୁଖୁଆ ପୋଡ଼ା କରିଥିଲି, ଶୁଖୁଆ ପୋଡ଼ା, ପୋଟଳ ଆଳୁ ଭଜା, କାକୁଡ଼ି, ପିଆଜ, ତା'ର ବି ସେଗୁଡ଼ା ସବୁ କରିଥିଲି। ତା ଖାଇବା ତା
ଜଣ ପଚାରିଲେ ତମ ଘର କେଉଁଠି, ଜଣ ପଚାରିଲେ ତମ ଘର କେଉଁଠି, ଆମ ଘର ଓଡ଼ିଶାରେ, ଗୋଟେ ଜଣେ କମେଣ୍ଟ କରିଥିଲେ ତମ ଘର କେଉଁଠି, ହେଲେ ଆମ ଘର ଓଡ଼ିଶାରେ। ଓଡ଼ିଶାର ନାପଲ୍ଲୀରେ ବିଲଙ୍ଗ କଲେ ସେଟା। ଆଉ ଟିକେ ଅଛି, ବସି ବସି ଖାଇଦେବା। କମେଣ୍ଟ କରିଥିଲେ ଟିକେ ଆପଣ କହିବେ କି ଆପଣଙ୍କ ଘର କେଉଁଠି, ଟିକେ କହିଲେ ଆପଣଙ୍କ ଘରଟା ଓଡ଼ିଶାରେ କେଉଁ ଜାଗାରେ ବିଲଙ୍ଗ କରେ। ଆମର ଓଡ଼ିଶାର ଭୁବନେଶ୍ୱରରେ ବିଲଙ୍ଗ କରୁଛି।
କରୁନାହାନ୍ତି, ଆମକୁ କେହି ସପୋର୍ଟ କରୁନାହାନ୍ତି, ଟିକେ ସପୋର୍ଟ କରନ୍ତୁ କି। ଡିସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଲିଙ୍କ ଦିଆହେଇଛି, ସେଠି ଯାଇକି ଆମକୁ ଫଲୋ କରିଦେବେ। ଯଦି ଆପଣମାନେ ସମସ୍ତେ ଆମର 2-11K ସବସ୍କ୍ରାଇବର ଯଦି କରିଦେବେ, ମୁଁ ମୋ ଘରକୁ ଗୋଟେ ମିଟୁ ଆଣିବି, ଦୁଇ ତିନିଟା ମିଟୁ ଆଣିବି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ରହିଲି। ଖାଇବା ସରିଲା, ଯଦି ଭଲ ଲାଗିଲେ ରହୁଛି, ମୋତେ କେହି ସପୋର୍ଟ କରୁନାହାନ୍ତି, ଟିକେ କରନ୍ତୁ ପ୍ଲିଜ୍। ରହୁଛି, ବାଏ।